ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜି ମୁଁ 25ଟି କୁଇଜ୍ ନେଇକି ଆସିଛି। ଦ ଶିଶୁ ସୁରଭିର କମ୍ପିଟିସନ୍ ପାଇଁ ଆପଣଙ୍କ ପାଇଁ ବହୁତ ହେଲ୍ପ ରହିବ। ଆସନ୍ତୁ ଡିସ୍କସନ୍ ରହିବା କରିବା। ଏଇଟା ବହିରୁ ରହିଛି, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଛି ସେଗୁଡ଼ାକ ସିଲେକ୍ସନ୍ କରିକି ଭିଡ଼ିଓ ବନେଇଛି। ଆସନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁ ଶିଳ୍ପଟି ସମ୍ପୂର୍ଣ୍ଣ ରୂପେ ଅରଣ୍ୟ ଉପରେ ନିର୍ଭରଶୀଳ? ଆନ୍ସର୍ କାଗଜ। ତାପରେ କ୍ୱେଶ୍ଚନ୍, କେଉଁ ବୃକ୍ଷର ରସକୁ କର୍କଟ ରୋଗ ପାଇଁ ଔଷଧ ପ୍ରସ୍ତୁତ କରାଯାଏ? ୟୁ। ତାପରେ ରହିଛି, ହିମାଳୟ ପର୍ବତମାଳାରେ 2850 ମିଟରରୁ 3600 ମିଟର ଉଚ୍ଚତା ମଧ୍ୟରେ ଦେଖାଯାଉଥିବା ସରଳବର୍ଗୀୟ ଅରଣ୍ୟର ନାମ କ'ଣ? ଆନ୍ସର୍ ଆଲ୍ପୀୟ ଅରଣ୍ୟ। ଏହାପରେ ରହିଛି, କେଉଁ ଜାତୀୟ ପାର୍କଟି ବ୍ୟାଘ୍ର ସୁରକ୍ଷା ପାଇଁ ଉଦ୍ଦିଷ୍ଟ? ଆନ୍ସର୍ ମାନସ ପାର୍କ। ତାପରେ ରହିଛି, କସ୍ତୁରୀ ମୃଗ କେଉଁ ପ୍ରାକୃତିକ ଅଞ୍ଚଳରେ ଦେଖାଯାଆନ୍ତି? ଆନ୍ସର୍ ପାର୍ବତ୍ୟ ଅଞ୍ଚଳରେ। ତାପରେ ରହିଛି, ନିମ୍ନକ୍ତ ମଧ୍ୟରୁ କେଉଁ ଶବ୍ଦ ଯୁଗ୍ମଟି ସମ୍ପର୍କ ଦୃଷ୍ଟିରୁ ଭିନ୍ନ? 4ଟା ଅପସନ୍ ରହିଛି, ତା ଭିତରୁ ଗୁଜୁରାଟ ଓ ମେଲଘାଟ ସମ୍ପର୍କ ଦୃଷ୍ଟିରୁ ଭିନ୍ନ ରହିଛି। କେଉଁ ରାଜ୍ୟଟି ଆନ୍ତର୍ଜାତିକ ସୀମାରେଖାକୁ ସ୍ପର୍ଶ କରିନାହିଁ? ଆନ୍ସର୍ ହରିୟାଣା। ତାପରେ କ୍ୱେଶ୍ଚନ୍ ରହିଛି, କେଉଁ ସହର ଦେଇ ଭାରତର ପ୍ରମାଣ ମଧ୍ୟନ୍ଦିନ ରେଖା କଳ୍ପିତ ହୋଇଛି? ଆନ୍ସର୍ ମିର୍ଜାପୁର। କେଉଁଟି ଭାରତର ପୂର୍ବତନ ରାଜ୍ୟ? ଆନ୍ସର୍ ଅରୁଣାଚଳ ପ୍ରଦେଶ। ତାପରେ କ୍ୱେଶ୍ଚନ୍, ଏସିଆ ମହାଦେଶର କେଉଁ ଦିଗରେ ଭାରତ ଅବସ୍ଥିତ? ଆନ୍ସର୍ ଦକ୍ଷିଣ ଦିଗରେ। ତାପରେ କ୍ୱେଶ୍ଚନ୍ ରହିଛି, ଦକ୍ଷିଣ ଭାରତ ଓ ହିମାଳୟ ମଧ୍ୟବର୍ତ୍ତୀ ଅଞ୍ଚଳ କେଉଁ ନାମରେ ନାମିତ? ଆନ୍ସର୍ ଉତ୍ତର ଭାରତ ଓ ସମତଳ ଭୂମି। ତାପରେ ରହିଛି, ଓଡ଼ିଶାର କେତୋଟି ଜିଲ୍ଲା ରହିଛି? ଆନ୍ସର୍ 30ଟି। ତାପରେ ରହିଛି, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଆନ୍ସର୍ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ତାପରେ କ୍ୱେଶ୍ଚନ୍, କେଉଁ ନୃତ୍ୟରେ ସାଧାରଣତଃ ପୁରୁଷମାନେ ଅଂଶଗ୍ରହଣ କରିଥାନ୍ତି? ଆନ୍ସର୍ କୁଚିପୁଡ଼ି। ତାପରେ କ୍ୱେଶ୍ଚନ୍ ରହିଛି, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ କେଉଁଠାରେ ଅବସ୍ଥିତ? ଆନ୍ସର୍ ନୂଆଦିଲ୍ଲୀ। ତାପରେ କ୍ୱେଶ୍ଚନ୍, ଜୟ ହିନ୍ଦ କାହାର ସ୍ଲୋଗାନ୍ ଅଟେ? ଆନ୍ସର୍ ସୁଭାଷ ଚନ୍ଦ୍ର ବୋଷଙ୍କର। ତାପରେ କ୍ୱେଶ୍ଚନ୍ ରହିଛି, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? ଆନ୍ସର୍ ସୁଭାଷ ଚନ୍ଦ୍ର ବୋଷ। ତାପରେ କ୍ୱେଶ୍ଚନ୍, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ଦେଶ କିଏ? ଆନ୍ସର୍ ଭାରତ। ତାପରେ କ୍ୱେଶ୍ଚନ୍, ପୃଥିବୀର ଉଚ୍ଚତମ ଦେଶ କିଏ? ଆନ୍ସର୍ ତିବ୍ବତ। ତାପରେ କ୍ୱେଶ୍ଚନ୍ ରହିଛି, ଗୋପାଳନର ଦେଶ କିଏ? ଆନ୍ସର୍ ଡେନମାର୍କ। ତାପରେ କ୍ୱେଶ୍ଚନ୍ ରହିଛି, ମୋତିଆବିନ୍ଦୁ ରୋଗ ପାଇଁ ନିରାକରଣ ପାଇଁ ପ୍ରତିକାର ଭାବରେ କେଉଁ ଭିଟାମିନ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଆନ୍ସର୍ ଭିଟାମିନ୍ ଇ। ସ୍ନେହସାରରେ ଦ୍ରବଣୀୟ ଅନୁସାରେ କେଉଁ ଭିଟାମିନ୍ଟି ଅନ୍ୟମାନଙ୍କଠାରୁ ପୃଥକ? ଆନ୍ସର୍ ରହିଛି B1। ତାପରେ, କେଉଁ ଭିଟାମିନ୍ ବି କମ୍ପ୍ଲେକ୍ସଟି ଶରୀରରେ ତିଆରି ହୋଇଥାଏ? ଆନ୍ସର୍ ନିଆସିନ୍। କିଏ ପ୍ରଥମେ ଅନ୍ତରୀକ୍ଷକୁ ଉପଗ୍ରହ ପ୍ରେରଣ କରିଥିଲେ? ଆନ୍ସର୍ ସୋଭିଏତ୍ ରୁଷ। 1957 ଅକ୍ଟୋବର 4ରେ ସ୍ପୁଟନିକ୍ ପଠାଯାଇଥିଲା। ତାପରେ କ୍ୱେଶ୍ଚନ୍, ବିଶ୍ୱର ସର୍ବପ୍ରଥମ ଅନ୍ତରୀକ୍ଷ ଯାତ୍ରୀ କିଏ? ଆନ୍ସର୍ ୟୁରି ଗାଗାରିନ୍, ସୋଭିଏତ୍ ରୁଷର। ତାପରେ କ୍ୱେଶ୍ଚନ୍, ପ୍ରଥମ ମହିଳା ଅନ୍ତରୀକ୍ଷ ଯାତ୍ରୀ କିଏ? ଆନ୍ସର୍ ଭାଲେଣ୍ଟିନା ତେରେସ୍କୁଭା, ସୋଭିଏତ୍ ରୁଷର। ତାପରେ କ୍ୱେଶ୍ଚନ୍, ଅନ୍ତରୀକ୍ଷରେ ବିଚରଣକାରୀ ପ୍ରଥମ ବ୍ୟକ୍ତି କିଏ? ଆନ୍ସର୍ ଆଲ୍କେସି ଏ ଲିଉନୋଭ। ତାପରେ କ୍ୱେଶ୍ଚନ୍, ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାର ପ୍ରଥମ ମାନବ କିଏ? ଆନ୍ସର୍ ଆମେରିକା ନିଲ୍ ଆର୍ମଷ୍ଟ୍ରଙ୍ଗ। ତାପରେ ରହିଛି, ମନୁଷ୍ୟବିହୀନ କେଉଁ ଯାନ ଚନ୍ଦ୍ରରେ ଅବତରଣ କରି ଫେରି ଆସିଥିଲା? ଆନ୍ସର୍ ସୋଭିଏତ୍ର ଲୁନାର 16। ତାପରେ କ୍ୱେଶ୍ଚନ୍ ରହିଛି, 6 Today'ର ଲେଖକ କିଏ? ଆନ୍ସର୍ ଖୁଶୱନ୍ତ ସିଂ। ତାପରେ କ୍ୱେଶ୍ଚନ୍, ଅନ୍ଟୋଲ୍ଡ ଷ୍ଟୋରିର ସ୍ରଷ୍ଟା କିଏ? ଆନ୍ସର୍ ବିଏମ୍ କାଉଲ। ରନ୍ସ ଇନ୍ ରୋଇନ୍ସର ସ୍ରଷ୍ଟା କିଏ? ଆନ୍ସର୍ ସୁନୀଲ ଗାଭାସ୍କର। ୱିଥ୍ ଦ ପିଉପୋଲ୍ର ସ୍ରଷ୍ଟା କିଏ? ଆନ୍ସର୍ ନନି ପାକିଓୱାଲା। କ୍ରିକେଟ୍ ମାଇ ଷ୍ଟାଇଲ୍ କିଏ କହିଥିଲେ? ଆନ୍ସର୍ କପିଲ ଦେବ। ଫ୍ରିଡମସ୍ ଡଟର କିଏ? ଆନ୍ସର୍ ସୋନିଆ ଗାନ୍ଧୀ। ସର୍ଭାଇଭର୍ସର ଲେଖକ କିଏ? ଆନ୍ସର୍ ରଣଧୀର ଖାରେ। ଦ ପାୱାର ଆଣ୍ଡ ଦ ଗ୍ଲୋରିର ସ୍ରଷ୍ଟା କିଏ? ଆନ୍ସର୍ ଗ୍ରାହମ୍ ଗ୍ରୀନ୍। ଫାଷ୍ଟିଂ ଫିଷ୍ଟିଂର ଲେଖିକା କିଏ? ଆନ୍ସର୍ ଅନିତା ଦେଶାଇ। ପ୍ରଥମ ଅଲିମ୍ପିକ୍ ଖେଳ କେବେ ହୋଇଥିଲା? ଆନ୍ସର୍ ଖ୍ରୀଷ୍ଟପୂର୍ବ 776ରେ। ତାପରେ ରହିଛି, ମହମ୍ମଦଙ୍କର ଜନ୍ମ କେବେ? ଆନ୍ସର୍ ରହିଛି ଖ୍ରୀଷ୍ଟାବ୍ଦ 570ରେ। ଫ୍ରେଣ୍ଡସ୍, ଏହା ସହିତ ସରିଛି ଆଜିର 30ଟି କ୍ୱେଶ୍ଚନ୍। ମୁଁ 25ଟି କହିଥିଲି, ବଟ୍ 30ଟା କ୍ୱେଶ୍ଚନ୍ ରହିଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।